ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାଡ଼ର ପ୍ରଭାବ ଜାରି ରହିବ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମୁଖ୍ୟ ତଥ୍ୟଗୁଡ଼ିକ ଏଠାରେ ଦିଆଗଲା। ତାପମାତ୍ରା ହ୍ରାସ ଓ ଶୀତ ଲହରୀ। ତାପମାତ୍ରା ଆଗାମୀ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ରାତିର ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ରେକର୍ଡ ଥଣ୍ଡା। ଝାରସୁଗୁଡ଼ାରେ ଚଳିତ ବର୍ଷ ରେକର୍ଡ ଭଙ୍ଗା ଶୀତ ଅନୁଭୂତ ହେଉଥିବା ବେଳେ କନ୍ଧମାଳର ଜି, ଉଦୟଗିରି ଏବଂ ଶିମିଳିପାଳ ଅଞ୍ଚଳରେ ପାରଦ 0ରୁ 3 ଡିଗ୍ରୀ ମଧ୍ୟରେ ରହୁଛି। ୟେଲୋ ୱାର୍ଣ୍ଣିଂ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଏବଂ ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକ ପାଇଁ ଶୀତ ଲହରୀ ସତର୍କତା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ସୂଚନା। ରାଜ୍ୟର ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ବୌଦ୍ଧ, ନୟାଗଡ଼ ଏବଂ କୋରାପୁଟ ପରି ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା, ଭିଜିବିଲିଟି କମିପାରେ, ଯାହା ଗାଡ଼ି ଚାଳନା ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କାରଣ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଏବଂ କାଲୁଆ ପବନ ଯୋଗୁଁ ଓଡ଼ିଶାରେ ଏହିଭଳି ଶୀତ ବଢ଼ୁଛି। ଆସନ୍ତା 10 ଜାନୁଆରୀ ପର୍ଯ୍ୟନ୍ତ ଏହି ସ୍ଥିତିରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜିର 8 ଜାନୁଆରୀ 2026 ପାଣିପାଗ ସମ୍ପର୍କିତ ସଦ୍ୟତମ ଖବର ଅନୁଯାୟୀ ଓଡ଼ିଶାରେ ଶୀତର ଲହରୀ ଆହୁରି ତୀବ୍ର ହେବାରେ ଲାଗିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଡ଼ଭଙ୍ଗା ଶୀତ ଜାରି ରହିବ। ଏଠାରେ ଆଜିର ମୁଖ୍ୟଗୁଡ଼ିକ ରହିଲା। ଜି, ଉଦୟଗିରି ସବୁଠୁ ଥଣ୍ଡା। କନ୍ଧମାଳ ଜିଲ୍ଲାର ଜି, ଉଦୟଗିରିରେ ପାରଦ ସବୁଠାରୁ ତଳକୁ ଖସିଛି, ଯେଉଁଠାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ସହିତ ରାଜ୍ୟର ପ୍ରାୟ 9ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 2. ଟ୍ୱିନ୍ ସିଟିର ଅବସ୍ଥା। ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଶୀତର ପ୍ରକୋପ ବଢ଼ିଛି। ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା 10.2 ଡିଗ୍ରୀ ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ ପ୍ରାୟ 5 ଡିଗ୍ରୀ କମ୍। କଟକ, ଏଠାରେ ତାପମାତ୍ରା 9.6 ଡିଗ୍ରୀ ରହିଛି। 3. ଶୀତ ଲହରୀ, କୋଲ୍ଡ ୱେଭ୍ ସତର୍କତା। ପାଣିପାଗ ବିଭାଗ ଆସନ୍ତା ଶୁକ୍ରବାର ଓ ଶନିବାର ସକାଳ ପର୍ଯ୍ୟନ୍ତ ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ପାଇଁ ସତର୍କତା ଜାରି କରିଛନ୍ତି। ପ୍ରଭାବିତ ଜିଲ୍ଲା: ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର ଏବଂ କନ୍ଧମାଳ। କାରଣ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଥଣ୍ଡା ପବନ ଯୋଗୁଁ ଏହି ସ୍ଥିତି ଉପୁଜିଛି। 4. ଘନ କୁହୁଡ଼ି ସୂଚନା। ଆଜି ସକାଳେ ବୌଦ୍ଧ, ନୟାଗଡ଼ ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ରାସ୍ତାରେ ଦୃଶ୍ୟମାନ ଦୂରତା କମି ଯାଇଥିବାରୁ ଗାଡ଼ି ଚାଳକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।